କିଛି ଲୋକ ଅଛନ୍ତି ନିଜେ ନିଜର ଧନ ସମ୍ପତ୍ତିକୁ ନେଇ ବହୁତ ଗର୍ବ ଅହଙ୍କାର ତାଙ୍କ ମନରେ, ଅନ୍ୟ ଲୋକଙ୍କୁ ନୀଚ ଦେଖନ୍ତି। ସେଇମାନେ ଜାଣି ରଖିବା ଉଚିତ ଯେ ମଣିଷର ନିଜର ବୋଲି ଦୁନିଆରେ କିଛି ନଥାଏ। ଆଜ୍ଞା, ଜନ୍ମ ଅନ୍ୟ ଜଣେ ଦେଲା, ନାମ ବି ଅନ୍ୟ ଜଣେ ଦେଲା, ଶିକ୍ଷା ଅନ୍ୟ ଜଣେ ଦେଲା, ରୋଜଗାର ବି ଅନ୍ୟ ଜଣେ ଦେଲା, ସମ୍ମାନ ବି ଅନ୍ୟ ଜଣେ ଦେଲା। ପ୍ରଥମ ସ୍ନାନ ଏବଂ ଶେଷ ସ୍ନାନ ବି ଆପଣଙ୍କୁ ଅନ୍ୟମାନେ କରେଇବେ। ମଶାଣି ବି ଆପଣଙ୍କୁ ଅନ୍ୟ ଲୋକ ନେଇକି ଯିବେ ମଲା ପରେ। ଆଉ ଶେଷରେ ନିଜର ଧନ ସମ୍ପତ୍ତି ଯେଉଁ ଅର୍ଜିତ ଧନ ସମ୍ପତ୍ତି ରଖିଥିବ ତାକୁ ବି ଅନ୍ୟ ଲୋକମାନେ ଭାଗ ବାଣ୍ଟି ନେଇଯିବେ। ତାହେଲେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ କରୁଛନ୍ତି? ଥରେ ଯାଇ ସ୍ୱର୍ଗଦ୍ୱାର ଦେଖି ଆସ, ସେଠି କେତେ ରଥି ମହାରଥୀ ଜଳିକି ପାଉଁଶ ହୋଇଯାଉଛନ୍ତି। ଧନୀ ଗରିବ ସମସ୍ତେ ସମାନ। ଏମିତି ଗୋଟେ ଦିନ ଆସିବ ଯେଉଁଦିନ ତୁମେ ରୋଗରେ ପଡ଼ି ପୁରା ବିଛଣା ଧରି ନେବ। ସେଇଦିନଠୁ ଘର ଲୋକମାନେ ତୁମର 4ଟି ରୁଟି ବଦଳରେ ତୁମକୁ ସେବେଠୁ ଗୋଟିଏ ରୁଟି ଖାଇବାକୁ ଦେବେ। କ'ଣ ପାଇଁ ନା ଯେମିତି ଅଧିକ ଝାଡ଼ା ପରିସ୍ରା ସେମାନଙ୍କୁ ତୁମର ବାରମ୍ବାର ପୋଛିବାକୁ ନ ପଡ଼େ, ସଫା କରିବାକୁ ନ ପଡ଼େ। ଯେଉଁମାନଙ୍କ ପାଇଁ ତୁମେ ଜୀବନର ସର୍ବସ୍ୱ ଲଗାଇ ଦେଇଥିବ ସେଇମାନେ ତୁମର ଭଗବାନ ପାଖରେ ମରିବାର ପ୍ରାର୍ଥନା କରୁଥିବେ କି ଭଗବାନ ଆଙ୍କୁ ଶୀଘ୍ର ମରଣ ଦେଇଦିଅ। ସେହି ସମୟରେ ନିଜର ପୁଅ ବୋହୂ ଝିଅ ନାତି ନାତୁଣୀକୁ ଟିକେ ଦେଖିବା ପାଇଁ ତାଙ୍କ ସହିତ କଥା ହେବା ପାଇଁ ତୁମ ମନ ବ୍ୟାକୁଳ ହେଉଥିବ, କିନ୍ତୁ ତୁମ ଦେହରୁ ବାହାରୁଥିବା ଦୁର୍ଗନ୍ଧ ପାଇଁ ନିଜ ପାଖ କେହି ବି ନିଜର ଲୋକ ମାଡ଼ୁନଥିବେ, କେହି ବି ନିଜ ପାଖକୁ ଟିକେ ଆସୁନଥିବେ। ସେଥିପାଇଁ ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଏ ଦୁନିଆରେ ନିଜର ବୋଲି ମଣିଷର କିଛି ନଥାଏ ଆଜ୍ଞା।